ଏ ହିମାଳୟ ନବୀନ ଚଢି ଇଏ ଖଣ୍ଡଗିରି ଆଗ ଚଢନ୍ତୁ ମୋହନ ମାଝୀ ହିମାଳୟ ଯିଏ ଚଢିଛି ତାକୁ ଖଣ୍ଡଗିରି ଦେଖେଇବ ଖାଲି ଶୁଣିଥାନ୍ତୁ। ଏ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ନୂଆ ଦାୟିତ୍ୱ ନେଇଛ 2 ମାସ ହେଲା ଜଣେ ଅନେଷ୍ଟ ଲୋକ ଜ୍ଞାନୀ ଲୋକ ଏକାଠି ଆମେ 3 ଥର ବିଧାୟକ ହେଇଛେ। ମୁଁ କହିଦେବାକୁ ଚାହେଁ ତମ ବିପକ୍ଷରେ ଷଡ଼ଯନ୍ତ୍ର ଜୋରରେ ଆରମ୍ଭ ହେଲାଣି। ନବୀନ ନମ୍ବର 1, ଦ୍ୱିତୀୟ ହଉଛି ପାଣ୍ଡିଆନ, ତୃତୀୟ ବବି, ଚତୁର୍ଥ କାଲି ଯୋଉ 15 ଜଣିଆ ଲିଷ୍ଟ ବାହାରିଲା ଦରକାର ନି କିଛି ନାହିଁ। ସେମାନେ ଫେର ଅନ୍ୟ କମିଟି ରହିବେ ନା, ଗୋଟାଏ କମିଟିରେ ସମସ୍ତେ ରହିବେ। ତାଙ୍କରି ଘରେ ଅଛନ୍ତି, ନବୀନ ନିବାସରେ ଅଛନ୍ତି, ତାଙ୍କ ନିଜ କ୍ୱାର୍ଟରରେ ଅଛନ୍ତି, ତାଙ୍କର କିଛି ଅସୁବିଧା ନାହିଁ। ବହୁତ ସୁନାମ ଅର୍ଜନ କରିଛନ୍ତି ରାଜ୍ୟର ବିକାଶ କରି। ନାଇଁ ନାଇଁ ସୁରକ୍ଷା ଅଛି ତାଙ୍କର, ଏତେ ଦରକାର ନାହିଁ ସୁରକ୍ଷା, ସେ ବି ମନା କରିଦେଲେ। ଆଗରୁ ଥିଲା କଡ଼ାକଡ଼ି ରାଜ୍ୟର ବିକାଶ। ଆଜି କୋଉଠିକି ଢେଙ୍କାନାଳ ଗଲେ ପାଣ୍ଡିଆନ, କୋଉଠିକି ସେ ଆଶ୍ରମ ଯୋଉ ଆମର ଜୟ ଲେକ୍ 150 କୋଟି, 15 ଦିନରେ 150 କୋଟି। ପୁରୀ ଜଗନ୍ନାଥ ଟେମ୍ପଲ 300 କୋଟି, 20 ଦିନରେ 300 କୋଟି। ବରମୁଣ୍ଡା ବସ୍ ଷ୍ଟାଣ୍ଡ 200 କୋଟି। କଟକ ମେଡିକାଲ, ରାମଚନ୍ଦ୍ର ଭଞ୍ଜ ମେଡିକାଲ 2000 କୋଟି। ଯାହା ବି ଦେଖ ତାଳଦଣ୍ଡା କେନାଲ, ଯାହା ଦେଖ ବସ୍ ଷ୍ଟାଣ୍ଡ କଟକ, ସେଗୁଡାକ ଡକାୟତ ଯୋଉଗୁଡା ଧରା ହେବେନି। ଦରକାର କଣ ତାର? ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ତାର ଦମଦାର ଥିଲା, ସେ ନା ମୁଖ୍ୟମନ୍ତ୍ରୀ ନାହାନ୍ତି। ଇଏ କୋଉଠୁ ପାଇବ? ଇଏ ସେତେ ବାଟ କେବେ ଚଢିବେ? ଏ ହିମାଳୟ ନବୀନ ଚଢି ଇଏ ଖଣ୍ଡଗିରି ଆଗ ଚଢନ୍ତୁ ମୋହନ ମାଝୀ ହିମାଳୟ ଯିଏ ଚଢିଛି ତାକୁ ଖଣ୍ଡଗିରି ଦେଖେଇବ ଖାଲି ଶୁଣିଥାନ୍ତୁ। ଏ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ନୂଆ ଦାୟିତ୍ୱ ନେଇଛ 2 ମାସ ହେଲା ଜଣେ ଅନେଷ୍ଟ ଲୋକ ଜ୍ଞାନୀ ଲୋକ ଏକାଠି ଆମେ 3 ଥର ବିଧାୟକ ହେଇଛେ। ମୁଁ କହିଦେବାକୁ ଚାହେଁ ତମ ବିପକ୍ଷରେ ଷଡ଼ଯନ୍ତ୍ର ଜୋରରେ ଆରମ୍ଭ ହେଲାଣି।